କିନ୍ତୁ ବ୍ଲଡ଼ ରିପୋର୍ଟରେ ମାନେ କିଛି ବି ଠିକ୍ ନାହିଁ। ମୋ ସ୍ୱାମୀଙ୍କର ଏଇ ଦୋଷ ଜମା ଗଲାନି। क्या क्या बोला तूने? ବଲ୍ ତ ଆଣିଲେ ଦୁଃଖ ଗଲା ଆଉ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। କେଉଁଠି ସନି ସନି ଚ୍ୟାନେଲର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଦେଖିବା ଆଜି ଦିନଟି ମୋ ପାଇଁ କେମିତି ଥିଲା। ତ ଆଜି ଯେହେତୁ ଶ୍ରାବଣ ମାସ ସୋମବାର, ତା ସାଙ୍ଗକୁ ପୁଣି ସଂକ୍ରାନ୍ତି, ତ ସେଥିପାଇଁ ଟିକେ ଜଲ୍ଦି ଉଠି ପଡ଼ିଥିଲି। ନିଜ ନିତ୍ୟକର୍ମ ସାରିକି ଲାଗି ପଡ଼ିଥିଲି ଘର ପୋଛିବାରେ। ତ ସତ କହିବି ତ ସାଙ୍ଗମାନେ, ଦେହ ଖରାପ ହେଲା ପରଠୁ ଏଇ ସବୁ କାମ କରିବା ମୋ ପାଇଁ ବହୁତ କଷ୍ଟ ହେଇଯାଉଛି ସକାଳେ। ତ ଚାଲ, କଷ୍ଟ ହେଲେ ବି ତ କରିବାକୁ ପଡ଼ିବ। ଆଉ ତ କେହି ନାହାନ୍ତି କରିବା ପାଇଁ, ତ ସବୁ କରିବାକୁ ହିଁ ପଡ଼ିବ। ତ କଷ୍ଟେ ମଷ୍ଟେ କାମଟିକୁ ସାରିଦେଇ ଆସିଲା ପରେ ମୁଁ ପୁରା ହାଲିଆ ହେଇକି ବସି ପଡ଼ିଥିଲି। ଆଉ ରୋଷେଇ କରିବା ପାଇଁ ଆଜି ଯେମିତି ସତରେ ଦେହରେ ମୋର ଜୀବନ ନଥିଲା। ତ ସ୍ୱାମୀ ସାଙ୍ଗେ ସାଙ୍ଗେ ବାହାରି ପଡ଼ି କହିଲେ, ତୋର ଯାହା ଇଚ୍ଛା ହେଉଛି ଅଳ୍ପ ଟିକେ ଯାହା କରିଦେ। ସେମିତି ଗୋଟେ ମାନେ ଯେମିତି ସବୁଦିନ ସକାଳୁ ଆମର ପ୍ରିପାରେସନ୍ ହୁଏ, ତ ସେମିତି କରିବା ଦରକାର ନାହିଁ। ଯାହା ଗୋଟିଏ କରିଦେ, କ'ଣ ଆମେ ଖାଇ ଦେଇକି ପଳେଇବୁ। ଟିଫିନ୍ ବି ନ ନେଲେ ଆଜି ଚଳିବ, ମୁଁ ସିଆଡ଼େ ଖାଇଦେବି। ତ ଚାଲ, କଥାଟା ଟିକେ ସୁବିଧା ହେଇଗଲା। ତ ମୁଁ ଖାଲି ବିନ୍, ଆଳୁ, ପୋଟଳ ମିଶେଇକି ଭାଜି ଦେଇଥିଲି। ତ ପଖାଳ ଥିଲା, ଚଳିଗଲା। ସେ ତାଙ୍କର ବାପ ପୁଅ ଭଜା ପଖାଳ ଖାଇ ଦେଇକି ବାହାରି ଗଲେ। ଆଜି ଆଉ କେହି ଟିଫିନ୍ ହିଁ ନେଇନାହାନ୍ତି, କାହିଁକିନା କରିବା ପାଇଁ ସେତିକି ସମୟ ବି ମୋ ପାଖରେ ନଥିଲା କି ଆଉ ମାନେ ଦେହରେ ବି ପେସେନ୍ସ ନଥିଲା ଯେ ଆଉ କରି କାରିକି ତାଙ୍କୁ ଦେଇକି ବିଦା କରିବି। ତ ଚାଲ, ଆଜି କଥାଟା ଏମିତି ହିଁ ମ୍ୟାନେଜ୍ ହେଇଯାଇଥିଲା। ତ ସେ ବାପ ପୁଅ ବାହାରିକି ଗଲା ପରେ ମୁଁ ପଳେଇ ଆସିଥିଲି ଫ୍ରେଶ୍ ହେଇକି। ପ୍ରଥମେ ମୁଁ ଠାକୁରଙ୍କୁ ଭଲ ଭାବରେ ପୂଜା କରିନେଇଥିଲି, ତାପରେ ପଳେଇ ଆସିଥିଲି ବ୍ରେକଫାଷ୍ଟ କରିବା ପାଇଁ। ବ୍ରେକଫାଷ୍ଟରେ ଆଜି ମୋର ଥିଲା ରୁଟି ସାଙ୍ଗକୁ କ୍ଷୀର। ତ ଖାଇକି ଟିକେ ରେଷ୍ଟ ନେଇଥିଲି। ତ ରେଷ୍ଟ ପରେ ଆସି ଭାତ ବସେଇ ଦେଇଥିଲି। ମାନେ ଭାତ ତ ବସେଇଛି, ମାନେ ଆପଣମାନଙ୍କୁ ଦେଖେଇଦେଲି, କିନ୍ତୁ କେତେଟା ଟାଇମ୍ରେ ଆଉ କାହିଁକି, ଚାଲନ୍ତୁ ମୁଁ ଆପଣଙ୍କୁ କହୁଛି। ମାନେ ବ୍ରେକଫାଷ୍ଟ ପରେ ଭାବିଲି ମୁଁ ଖାଲି ଟିକେ ରେଷ୍ଟ ନେଇଯିବି। ତାପରେ ଉଠିକି ମାନେ ଭଜା ଅଛି, ସକାଳେ ଯେଉଁ ବିନ୍ ଆଳୁ ଭାଜିଥିଲି ସେ ଭଜା ଥିଲା। ମୁଁ କହିଲି ଆଜି ତ ସଂକ୍ରାନ୍ତି, ଆଉ ତ କିଛି ନାହିଁ, ଖାଲି ଭାତ ଡାଲମା ଟିକେ ହେବ। ପ୍ରେସରରେ ଡାଲମା କରିବି, ଭାତ ଟିକେ ହେବ। ଯେ ଆଜି ଟିକେ ଶୋଇ ପଡ଼ିବି, ଉଠିକି ତାପରେ କରିବି। ଆଉ ମାନେ ବିଶ୍ୱାସ କରିବେନି, ମୁଁ ଶୋଇଛି, ମାନେ ନିଦ ଏତେ ଜୋରେ ଲାଗିଛି, ମାନେ ମୁଁ ଜାଣିନି ଟାଇମ୍। ଏବେ ଯଦି ମୋ ପାଖରେ ଆଉ ଗୋଟେ ଫୋନ୍ ଥାନ୍ତା, ମୁଁ ଆପଣଙ୍କୁ ଟାଇମ୍ ଦେଖେଇଥାନ୍ତି। ମାନେ ଟାଇମ୍ ହେଉଛି ଏବେ, ଠକ୍ ଠକ୍ ଆୱାଜ ହେଉଛି ଟିକେ, ମାନେ ଉପରେ କାମ ହେଉଛି। ଟାଇମ୍ ଲିଟରାଲି ଏବେ ହେଉଛି 2:40। ମୁଁ 11ଟା, 11:30 ବେଳେ ମୁଁ ବୋଧେ ମାନେ ବ୍ରେକଫାଷ୍ଟ କରିଥିଲି। ସାରିକି ତ ଶୋଇଛି। ଆଉ ମୁଁ କହିଲି 11:30 ହେଇଛି, ଉଠିକି ଟିକେ ଭାତ ଟିକେ ଡାଲମା ଟିକେ ହେବ, ଭଜା ତ ଅଛି, ଆଉ ଏଇଆ ଭାବିକି ଶୋଇଥିଲି। ମାନେ ଆସିକି 2:40 ହେଇଗଲା। ଏବେ ଭାତ ବସେଇଲି, ମାନେ ବସେଇଲି ମାନେ ଡାଲମା ସାରିସାରିଛି। ଯେଉଁଟା ଭିଡ଼ିଓ ତରତରରେ ରଖିନି। ମାନେ ଭାବନ୍ତୁ, 2:40ରେ ମଧ୍ୟ ରୋଷେଇ କରୁଛି ଆଉ ଭିଡ଼ିଓ କ'ଣ ରଖିବି? ମାନେ ପ୍ରେସରରେ ଭୋକ ଆଡ଼େ ମାନେ ଜୋର ହେଉଛି। ତ ଡାଲମା ମୁଁ କରିସାରିଛି, କେବଳ ଭାତ ଏବେ ବସେଇଛି। 2:40ରେ ଭାତ ବସିଲା। ଇଏ ହେବ କେତେବେଳେ ମୁଁ ଖାଇବି? ମୋତେ ଭୋକ ବି ଜୋର ହେଉଛି। ମାନେ ଏସବୁ ଜିନିଷଟା କେବଳ ମାନେ ଶରୀରର ଥକାନ ପାଇଁ ହେଉଛି, ନହେଲେ ଆଉ କିଛି ନାହିଁ। ନହେଲେ ମୋତେ ଏମିତି ଏମିତି ନିଦ ଲାଗିବ, ଏତେ ଲେଟ୍ରେ ଭାତ ବସେ, ଏସବୁ ଆଗରୁ ମୋର ହୁଏନି, ଏତେ ଟାଇମ୍ ହୁଏନି। ହଁ, ସକାଳ ଓଳି କେବେ କେବେ ଛୁଟି ଥିବ, ହଁ, ମୁଁ ମାନେ ଜାଣିଶୁଣି ଗାଲେଇକି କେମିତି ଶୋଇଥିବି। ହଁ, ଛୁଟି ଅଛି, ସବୁଦିନ ତ ରେଷ୍ଟ ମିଳୁନି, ଟିକେ ଶୋଇପଡ଼ିଥିବି। କିନ୍ତୁ ଏମିତି ଭୁଲ ହେବ, ମାନେ ଏମିତି ଶୋଇ ପଡ଼ିଥିବି, କେବେ ଏମିତି ଭାତ ବସି ନଥିବ, ଏସବୁ ହେଉନଥିଲା। ମାନେ ଏସବୁ ଦେହ ଖରାପର ଲକ୍ଷଣ ମୋତେ ଲାଗୁଛି ଯାହା। ମାନେ ଆପଣଙ୍କୁ ତ କହିନି, ଆପଣଙ୍କୁ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ହିଁ ମୁଁ ଦେଖେଇଥିଲି, ମୁଁ କ'ଣ ବାହାରିଥିଲା କ'ଣ ନାହିଁ କହିଥିଲି। କିନ୍ତୁ ବ୍ଲଡ଼ ରିପୋର୍ଟରେ ମାନେ କିଛି ବି ଠିକ୍ ନାହିଁ। ବ୍ଲଡ଼ କମ୍ ଅଛି, ହିମୋଗ୍ଲୋବିନ୍ 10 ପଏଣ୍ଟ ସମଥିଙ୍ଗ ଅଛି। ତ ମେ ବି ସେଥିପାଇଁ ଟିକେ ଥକା ଲାଗୁଛି, କାହିଁକିନା ହିମୋଗ୍ଲୋବିନ୍ ଟିକେ କମ୍ ରହିଲେ ବି ଆପଣଙ୍କୁ ଥକା ଲାଗିବ। ତାପରେ ପ୍ରେସର ଲୋ ରହୁଛି, ବ୍ଲଡ଼ ପ୍ରେସର ଲୋ ରହୁଛି। ତାପରେ ଇସନଫୁଲିଆ ମାନେ କ'ଣ କହିବି, ନର୍ମାଲ ରେଞ୍ଜ ଠାରୁ 3 ଗୁଣା ହାଇ ଅଛି। ମାନେ ଭାବନ୍ତୁ କେମିତି ଲାଗୁଥିବ। ଯଦି ଶରୀରରେ ଇସନଫୁଲିଆ ନର୍ମାଲ ରେଞ୍ଜ ଠାରୁ 3 ଗୁଣା ଅଧିକ ରହିବ, ତାର ଶରୀର ଆପଣଙ୍କୁ କେମିତି ଲାଗିବ? ତ ମୋତେ ସେଇଆ ଲାଗୁଛି। ମାନେ ଶୋଇ ପଡ଼ୁଛି, ଯେହେତୁ ବଡ଼ିରେ ଥଣ୍ଡାଟା ରହୁଛି, ନିଦ ଲାଗୁଛି ତ ଲାଗିଯାଉଛି ବାସ୍। ଆଉ ଉଠିଲା ବେଳକୁ ମାନେ ମୋ ପାଦ ତଳ ଏମିତି ଦରଜ ହେଉଛି, ମାନେ ମୁଁ ଚାଲି ବି ପାରୁନି। ତ ଏଇଆ ଥିଲା କଥା। ମୁଁ ଉଠିକି ମୁଁ ଟାଇମ୍ ଦେଖି ମୋ ମୁଣ୍ଡ ଆଗ କାମ କଲାନି। ଭୋକଟା ହେଉଛି, ଭୋକ ଯଦି ନ ହେଇଥାନ୍ତା, ମୁଁ ଆଜି କିଛି ଖାଇନଥାନ୍ତି ବୋଧହୁଏ, ସେମିତି ରହିଯାଇଥାନ୍ତି। ସନ୍ଧ୍ୟାବେଳକୁ ଦେଖିଥାନ୍ତି, ଚା ସାଙ୍ଗରେ ଟିକେ କ'ଣ ଖାଇ ଦେଇଥାନ୍ତି, ରହିଯାଇଥାନ୍ତି। କିନ୍ତୁ ଯଦି ଭୋକଟା ହେଉଛି, ମେଡ଼ିସିନ ମୁଁ ଖାଉଛି, ଯଦି ଭୋକ ଟାଇମ୍ରେ, ହଁ, ଅଧଘଣ୍ଟା ଲାଗିବ। ପ୍ରେସରରେ ତ ଡାଲମା ହେଇଗଲା, ଭାତ ଅଧଘଣ୍ଟା ଭିତରେ ମୁଁ ଖାଇପାରିବି। ଆଉ ଯଦି ଟୋଟାଲ୍ ନ ଖାଉଛି, ମାନେ ଆଉ ରହିବନି, ମୋ ଅବସ୍ଥା ଆଉ ରହିବନି। ତ ତ ସେଥିପାଇଁ ବାଧ୍ୟ ହେଇକି ଯାଇକି ଏବେ ଭାତ ବସେଇଛି। ତ ବାସ୍, ଏଇଆ ଥିଲା। ଚାଲ, ଭାତ ହେଇଗଲେ ହିଁ ଖାଇବି। ଆଉ ତ ଦେଖନ୍ତୁ, ପୁରା ବାମ୍ଫ ବାହାରୁଛି, ପୁରା ଗରମ ଗରମ ଭାତ, ଡାଲମା, ଭଜା, ଆଚାର। ବାସ୍, ବର୍ତ୍ତମାନ ଚାଲିଲି ଖାଇବି। ତ ଡେରି ଟିକେ ହଉ ପଛେ, ମାନେ ଗରମ ଗରମ ଖାଇବାର ମଜା କିଛି ଅଲଗା। ତ ଭାତ ହେଲା ପରେ ମୁଁ ପୁରା ଶାନ୍ତିରେ ବସି ଖାଇଥିଲି, କାହିଁକିନା ପୁରା ଗରମ ଗରମ ଭାତକୁ ଗରମ ଗରମ ଡାଲମା, ଭଜା ପୁରା ଆରାମରେ ବସି ଖାଇ ନେଇଥିଲି। ତ ଖାଇସାରିବା ପରେ ଅଲରେଡ଼ି ତ ଗୁଡ଼ୁ ଆସିବା ଟାଇମ୍ ପାଖାପାଖି ହେଇଯାଇଥିଲା। ତ ମୁଁ ଭାବିଲି ଆଉ ନ ବସିକି, ବହୁତ ଶୋଇଛି ଆଜି, ଆଉ ନ ଶୋଇକି କ'ଣ ଗୋଟେ କିଛି ଯାଉଛି କାମ କରିବି। କାମ ମାନେ ଖାଇକି ଆଗ ବାସନ ଧୋଇଲି, ତାପରେ କ୍ଷୀର ଆଣିକି ବସିଲି, କାହିଁକିନା ଗୁଡ଼ୁ ଆସିଲେ ତାର ହର୍ଲିକ୍ସ ଟିକେ ପିଇବ। ତ ହଜବେଣ୍ଡ ମୋତେ ସକାଳେ କହିଥିଲେ କି ରାତିରେ ଟିକେ ଚକୁଳି ପିଠା କରିବୁ। ତ ଭାବିଲି ବିରି ଚାଉଳ ଟିକେ ବତୁରେଇ ଦେବି, ରାତି 9ଟା 10ଟା ବେଳକୁ ଆରାମସେ ବାଟିକି କରିହବ। ତ ବିରି ଚାଉଳ ଏଇଠି ବତୁରେଇଲି ଡିନର ପାଇଁକି। ତା ସହିତ ଚକୁଳି ପିଠା ସହିତ ଭାବିଲି କାବୁଲ ଚଣା ଟିକେ ବତୁରେଇ ଦେବି, ତ ତାକୁ ଟିକେ ଏମିତି ବତୁରେଇଲି। ତ ଘର କାମ ଏମିତି ସାରିବା ଭିତରେ ତ ଗୁଡ଼ୁ ଆସି ପହଞ୍ଚି ଯାଇଥିଲା। ଆମେ ଆଜି ମାଗଣା ବଲ୍ ପାଇଛି। ମାଗଣା ବଲ୍? କି ବଲ୍? ଏ ଆମ ଯୋଉ ଗେମ୍ ହଇ, ପିଲା ସବୁ ବଲ୍ ଆଣନ୍ତି, ବଲ୍ ମାରନ୍ତି, ଛାତ ଉପରେ ରହିଯାଏ। ଏ ଦିଟା ଅଙ୍କଲ ଚଢିଥିଲେ, ଏ ଆମକୁ ଦେଲେ ଦିଟା ବଲ୍। ମୁଁ ଗୋଟାଏ ଦେଇଦେଲି। ଚାରିଟା ବଲ୍ ଫୋପାଡ଼ିଲି ଟୋଟାଲି। ମୁଁ ଦିଟା ଧରିଥିଲି, ଗୋଟାଏ ଆଇଲି ଆଉ। ସେ ବଲ୍ ତ ଆଣିଲେ ଦୁଃଖ ଗଲା ଆଉ। ଏ ସେ ବଲ୍ଟା ନିହାତି ଦରକାର। ତୁ ନୂଆ ଯୋଉ ଆଣିଥିଲୁ? ମୁଁ ଅଛି। କାହିଁ ସିଏ? ତୁ ଯାଉ କିଣିକି ଆଣିଥିଲୁ, କ'ଣ କଲୁ? ମୁଁ ଅଛି, ସେଇଠି ସେଇଠି ଅଛି। ହଉ ଯା, ଧୋଇ ଧାଇ ହଉ ଯା। ହର୍ଲିକ୍ସ ପିଇକି ଯିବୁ ନା କ'ଣ ଖାଇବୁ? ନା ନା, କଣ କର, ଖାଇବି। ଖାଇବୁ? ତ ଦେଖିଲେ ତ ଆପଣମାନେ, ଗୁଡ଼ୁ କହିଲା କି ତା ମନ ଯେଉଁଦିନ ହେଇଥିବ ମାନେ ହର୍ଲିକ୍ସ ପିଇକି ପଳେଇବ ଟ୍ୟୁସନ୍, ଯେଉଁଦିନ ମନ ନ ହେଇଥିବ କହିବ ମୁଁ ଆସିଲେ ପିଇବି, କ'ଣ ଟିକେ ଖାଇ ଦେଇକି ଯିବି, ଆସିଲେ ହର୍ଲିକ୍ସ ପିଇବି। ତ ତାର ମନ ଉପରେ ଡିପେଣ୍ଡ କରେ। ପୁଣି ଦେଖନ୍ତୁ, ଖାଇବା ଅଧାରେ କହିଲା ତୁ ମୋତେ ହର୍ଲିକ୍ସ ପୁଣି ଦେ। ମାନେ ଦେଖନ୍ତୁ, ତା ମନ କେତେ ମିନିଟ୍ ଭିତରେ କେତେ ଥର ଚେଞ୍ଜ ହେଉଛି। ତ ଚାଲ, ତାକୁ ଖାଇବାକୁ ଦେଇ ଦେଇଥିଲି, ହର୍ଲିକ୍ସ ପିଇବାକୁ ଦେଇ ଦେଇଥିଲି, ସିଏ ତାର ପଳେଇଲା ଟ୍ୟୁସନ୍। ତ ଇଭିନିଂରେ ହଜବେଣ୍ଡ ଆସିଲା ପରେ ମୁଁ ଟିକେ ବାହାରିଥିଲି ମାର୍କେଟ। ଆଜି ମାର୍କେଟ ଯିବାର ମୁଖ୍ୟ ରିଜନ୍ କ'ଣ ଜାଣନ୍ତୁ। ମାନେ କିଛି ଦିନ ହବ ଘର ଝାଡ଼ୁ ଗୁଡ଼ା ସବୁ ଛିଣ୍ଡି ଯାଇଥିଲା, ମାନେ ପୁରା ନଷ୍ଟ ହେଇଯାଇଥିଲା ଯେ ମାନେ ଓଳେଇ ବି ହଉନି ଘର। ମୁଁ ସବୁଦିନ ହଜବେଣ୍ଡକୁ କହିବି କି ଆସିଲା ବେଳକୁ ଝାଡ଼ୁ ଦିଟା ଆଣିକି ଆସିବ। ସେ ସବୁଦିନ ସେ ମନ ନାହିଁ, ଦାନ୍ତ ଦେଖେଇଦେବେ, ମନ ନାହିଁ, ମୁଁ କାଲି ନେଇ ଆସିବି। କାଲି ହବ, ଗଲାବେଳେ 10 ଥର କହିବି ଆସିଲା ବେଳକୁ ଝାଡ଼ୁଟା ଆଣିକି ଆସିବ ନା, ହଁ ନେଇ ଆସିବି, ଆସିବେ, ଆଣିନି ଆଜି, ମନ ନାହିଁ। ତ ଆଜି ଜବରଦସ୍ତ ମୁଁ କହିଲି ନା, ମୋତେ ହିଁ ଯିବାକୁ ପଡ଼ିବ, ମୋତେ ହିଁ ଆଣିବାକୁ ପଡ଼ିବ। ତ ଆମେ ପଳେଇ ଆସିଥିଲୁ। ତ ମାର୍କେଟ ଆଜି ବହୁତ ଭିଡ଼ ରାକ୍ଷୀ ପାଇଁ ମେ ବି। ମାନେ ରାକ୍ଷୀ ଦୋକାନ ତ ପୁରା ମାନେ ବହୁତ ସାରା ଦୋକାନ ପଡ଼ିଛି ଆଉ ଲୋକମାନେ ବହୁତ ରାକ୍ଷୀ ବି କିଣୁଛନ୍ତି ଆଉ ମାର୍କେଟ ପୁରା ଭିଡ଼ ଅଛି। ଆଉ ମୋ ସ୍ୱାମୀଙ୍କର ଏଇ ଦୋଷଟି ଗଲାନି। ମାନେ ମାର୍କେଟ ଆସିବେ ମାନେ କୋଉଠି ଗରମ ଗରମ କ'ଣ ଛଣା ହେଉଥିବ, କ'ଣ ଟିକେ ଦେଖିକି ଟିକେ ଖାଇଦଉନୁ, ମୁଁ ଟିକେ ଆଉ ତ ମୋତେ ଏବେ କହିପାରୁନାହାନ୍ତି, ମୋ ଦେହ ଭଲ ନାହିଁ ଯେହେତୁ, ମୋତେ ତ ଆଉ କହିପାରୁନାହାନ୍ତି, ଟିକେ ଖାଇଦଉନୁ, ଟିକେ ଇଏ କରୁନୁ। ତାଙ୍କର ଏଇ ଦୋଷଟା ଅଛି। ତ ମୋ ସକାଶେ ଖାଉନଥିଲେ କି ନାଇଁ, ତୁ ଖାଇବୁନୁ, ତୁ ଦେଖିବୁ, ମୁଁ ଖାଇବି। ତାପରେ ମୁଁ ଜବରଦସ୍ତି କଲି, ନାଇଁ ତମର ଇଚ୍ଛା ଅଛି, ତମେ ଟିକେ ଖାଅ। ତ ମୁଁ ବି ମାନେ ଲୋଭ ସମ୍ଭାଳି ପାରିନଥିଲି। ମୁଁ ଟିକେ ନ ସେ ଖାଉଥିଲେ, ମୁଁ ସେଇଠୁ ଟିକେ ଆଣି ଖାଇ ଦେଇଥିଲି ଅଳ୍ପ ଟିକେ। ତାପରେ ଆମେ ଆସିଥିଲୁ ଗ୍ରୋସରୀ ସପ୍, ଟିକେ କିଛି ଜିନିଷ ନବାର ଥିଲା ଘର ପାଇଁ କି, ଯେମିତିକି ମିକ୍ସଚର, ବିସ୍କିଟ୍ ଆଉ ସବୁ କେତେଟା ଜିନିଷ ନବାର ଥିଲା, ତାକୁ ସବୁ ନେଇଗଲୁ। ତାପରେ ଆସିଲା ମେନ୍ କାମ, ମାନେ ଝାଡୁ କିଣିବା କାମ। ତ ମୁଁ ଯେହେତୁ ରୋଡ ଏପଟେ ଥିଲି, ରୋଡ ବହୁତ ଜାମ୍ ଥିଲା, ମୋତେ ଭଲ ଲାଗିନଥିଲା। ମୁଁ ତାଙ୍କୁ କହିଥିଲି କି ତମେ ଯାଅ ଝାଡୁ କିଣିକି, ସେପଟେ ଯେହେତୁ ମାନେ ରୋଡ ସେପଟେ ଦୋକାନଟା, ତ ମୁଁ ତାଙ୍କୁ କହିଥିଲି କି ତମେ କିଣିକି ଆଣ, ମୁଁ ଏପଟେ ଅଛି। ତ ସେ ଯାଇକି ଦିଟା ଝାଡୁ ଭଲ ଭଲ ଧରିକି ପଳେଇ ଆସିଲେ। ତାପରେ ଯାହା ସବୁ କିଣିଥିଲୁ ତାକୁ ସବୁ ଗାଡ଼ିରେ ଥୋଇ ଦେଇକି ଆମେ ଚାଲିଲୁ ଘରକୁ ବର୍ତ୍ତମାନ। ତ ଘରେ ଆସି ପହଞ୍ଚିଲା ପରେ ଗୁଡୁ ଯେମିତି ମିକ୍ସଚର ଦେଖିଦେଇଛି କି ମାମା ଟିକେ ମୁଢି ଗରମ କର, ଗରମ ଗରମ ଖାଇବା। ତ ମୁଢି ଟିକେ ଗରମ କରିଥିଲି। ତ ମୁଢିଟା ନା ଆମେ ଯେତେବେଳେ ବି ଖାଉ, ଏମିତି ଟିକେ ଦେଖିବେ, ଖାଇବା ପୂର୍ବରୁ କଡ଼େଇରେ ଟିକେ ଉଷୁମ କରିଦେବେ, ପୁରା ମୁଡ ହଉଥିବ ଖାଇବାକୁ, ପୁରା ମଜା ଅଲଗା। ତ କରିକି ଆମେ ତିନି ଜଣ ଅଳ୍ପ ଟିକେ ଟିକେ ଖାଇଥିଲୁ। ତ ଖାଇସାରିବା ପରେ ଆପଣମାନେ ଦେଖିଥିଲେ ମୁଁ ପକେଇଥିଲି ବିରି ଚାଉଳ। ତ ପାଖାପାଖି ଟାଇମ୍ 9ଟା ପାଖାପାଖି ହେଇଯାଇଥିଲା। ତ ଯେହେତୁ 4-5 ଘଣ୍ଟା ହେଇସାରିଥିଲା, ମୁଁ କହିଲି ହଁ, ବାଟି ଦେଲେ ଚଳିବ। ତ ମୁଁ ଏଇଠି ବିରି ଚାଉଳ ଯୋଉ ପକେଇଥିଲି ତାକୁ ବାଟି ନେଇଥିଲି। ତ ବାଟି ସାରିବା ପରେ ମୁଁ ଟିକେ ଭିଡ଼ିଓ ଏଡିଟିଂ କାମରେ ମୋର ଲାଗି ପଡ଼ିଥିଲି। ଗୁଡୁ ତାର ପାଠ ପଢିଲା, ତ ହଜବେଣ୍ଡ ତାଙ୍କର ଟିଭି ଦେଖୁଥିଲେ। ତ ଯେଝା ଯେଝା କାମରେ କିଛି ସମୟ ପାଇଁ ଏନଗେଜ ରହିଲୁ। ତାପରେ ଡିନର ବନେଇବା ପାଇଁ ପଳେଇ ଆସିଲି। ଡିନର ଆଜି ମାନେ ତରକାରୀଟା ସ୍ୱାମୀ ହିଁ ବନେଇଥିଲେ, ତ ମୁଁ ପଳେଇ ଆସିଲି ପିଠା ବନେଇବା ପାଇଁ କି। ତ ଫାଷ୍ଟ ବ୍ୟାଟରକୁ ମୁଁ ଦି ଭାଗ କରିଦେଇଥିଲି, କାହିଁକିନା ଲୁଣ ପକେଇଦେଲେ ସବୁ ନଷ୍ଟ ହେଇଯିବ, ଟିକେ ଖଟା ହେଇଯିବ। ତ ଯେହେତୁ ବହୁତ ଆଣ ବାଟିଥିଲି, କାହିଁକିନା ଫ୍ରିଜରେ 2-4 ଦିନ ଆରାମସେ ଷ୍ଟୋର ହେଇପାରିବ, ତ ଆଣକୁ ଅଧା ଅଧା କରିଦେଇଥିଲି। ଯେତିକି ଆମେ ବର୍ତ୍ତମାନ କରିବୁ ସେତିକି ଲୁଣ ପକେଇ ଦେଇଥିଲି, ବାକି ତକ ନେଇ ଫ୍ରିଜରେ ରଖିଦେଇଥିଲି। ତାପରେ ବାସ୍, ଆଉ କିଛି ନାହିଁ, ଆମେ ବସି ପଡ଼ିଥିଲୁ ଡିନର କରିବା ପାଇଁ। ଆଉ ଡିନର କରିସାରିବା ପରେ ଆରାମସେ ଆମେ ଚାଲିଲୁ ଶୋଇବୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତେବେ please do like, share and subscribe my channel cutie Sony Sony. ଦେଖା ହବ ଆଉ ଏକ ଫ୍ରେଶ୍ ବ୍ଲଗ୍ରେ। Till then, tata, bye.